ଏଇଠି ଅନଉ ନା ଏଇଠି ଦେଖିଲ ଏଇଠି ଦେଖୁ ନା ଏଇଠି ଦେଖ କଣ ଦେଖୁଛ ବାପାଙ୍କୁ? ବୋଉଙ୍କ ଫଟୋ, ନୂଆ ଫଟୋଟା। ଫଟୋ ତ ନୂଆ କିନ୍ତୁ ଏଇ କାହାଣୀ 5 ବର୍ଷ ତଳର। ଆଜି ଦୋଳ ପୂର୍ଣ୍ଣମୀ, ସେଦିନ ବି ଦୋଳ ପୂର୍ଣ୍ଣମୀ ଥିଲା। ଆଜି ଦୋଳ ପୂର୍ଣ୍ଣମୀ କି ବୋଉର 5ମ ଶ୍ରାଦ୍ଧ ପୁରିଲା। ଏବେ 6 ବର୍ଷ ଚାଲିଲା। ଏ ଦୋଳ ପୂର୍ଣ୍ଣମୀରେ ବାପାଙ୍କର ଅବସ୍ଥା ଏଇଆ। ଭଗବାନ ସବୁବେଳେ ଗୋଟେ ପରେ ଗୋଟେ ବିପଦ ଏତେ ଦଉଛନ୍ତି ଯେ ଯୋଉଟା କି ସହିବା ପାଇଁ ବି ଶକ୍ତି ବି ମିଳିବା ବହୁତ କଷ୍ଟ ହେଇଯାଉଛି। ଆଚ୍ଛା, ବୋଉ ସେଦିନ ଏତେବେଳକୁ ଆସି ସାରିଥିଲେ ନା ଆସିନଥିଲେ? ଏବେ ଟାଇମ୍ କେତେଟା? 5ଟା 15। ବୋଉ ଏବେ ଜଷ୍ଟ ଆସିକି ପହଞ୍ଚିବା ପାଖାପାଖି ହେଇଥିଲା, କିନ୍ତୁ ଆମ ଗାଁରେ ଠାକୁର ଆସିନଥିଲେ ବୋଲି ସେ ଆମକୁ ସେଠି ନଈ ପାଖରେ ରୋକି ଦେଇଥିଲେ ଡେଡ୍ ବଡି। ତାପରେ ସେଦିନ ବି ଆମକୁ ମିଳିନଥିଲା ଘଣ୍ଟ ଘଣ୍ଟା ଏଗୁଡ଼ା କିଛି ମିଳିନଥିଲା, ତ କୀର୍ତ୍ତନ ମଣ୍ଡଳୀ କିଏ ମିଳିନଥିଲେ। ବହୁତ ମନ ଦୁଃଖରେ ଏଠୁ ବୋଉକୁ ନେଇକି ସ୍ୱର୍ଗଦ୍ୱାର ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଗାଡ଼ି ଠିକ୍ ଗଡ଼ିଛି, କିଛି ବାଟ ଯାଇଛି, ତାପରେ ଆମ ଗାଁ ଦଳ କ୍ରସ୍ କଲେ ଆମକୁ। ତାପରେ ଭଗବାନଙ୍କର ଗୋଟେ ସେଦିନ ଗୋଟେ ଏତେ ବିଚିତ୍ର ଲୀଳା ଥିଲା ଯେ ବୋଉ ପାଇଁ ସିନା କୀର୍ତ୍ତନ ମଣ୍ଡଳୀ ବାହାରିଲାନି, ଆମରି ଗାଁ କୀର୍ତ୍ତନ ମଣ୍ଡଳୀ ବାହାରିଲାନି, କିନ୍ତୁ ସାରା ଓଡ଼ିଶାରେ ଯେତେ କୀର୍ତ୍ତନ ମଣ୍ଡଳୀ ସବୁ ସେଇ ଟାଇମ୍ରେ ହିଁ ଘଣ୍ଟ ଘଣ୍ଟା ଆଉ ଠାକୁରଙ୍କର ଭୋଗ ଲାଗୁଥାଏ। ଠାକୁର ବି ଯାଉଥାନ୍ତି ସେଇ ଟାଇମ୍ରେ, ବୋଉ ବି କ୍ରସ୍ କରିକି ଆମେ ବି ଯାଉଥାଉ ବୋଉକୁ ନେଇକି। ତ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ସାରା ଘଣ୍ଟ ଘଣ୍ଟା ସବୁ କିଛି ଥାଏ, କୀର୍ତ୍ତନ ମଣ୍ଡଳୀ, ଶହ ଶହ କୀର୍ତ୍ତନ ମଣ୍ଡଳୀ। ସେତିକିରେ ଟିକେ ମନ ଟିକେ ପରିବର୍ତ୍ତନ ହେଲା, ନିଜକୁ ଟିକେ ଅଫସୋସରୁ ଶାନ୍ତି ମିଳିଲା ଯେ ଯାହା ହଉ, ଯେତେ ବି ଯାହା ହଉ, ଭଗବାନ ମୋ ବୋଉ ପାଇଁ, ମାନେ ସେ ନିଜେ ବି ତାଙ୍କ ଅବତାର ବି ଚେଞ୍ଜ କରିଥିଲେ। ସେ ନିଜେ ହିଁ ଧରାଧାମକୁ ଓହ୍ଲେଇ ପଡ଼ିଲେ। ଆଉ ଯୋଉଟା ଆମେ ଭାବୁଥିଲୁ ଯେ ଯେହେତୁ ମୋ ବୋଉ ଏକ୍ସପାୟାର୍ଡ କରିଛି, ତ ପବିତ୍ର ଦୋଳ ପୂର୍ଣ୍ଣମୀରେ ତ ଆମେ ଚାହୁଁଥିଲୁ ଯେ ଆମ ଗାଁ କୀର୍ତ୍ତନ ମଣ୍ଡଳୀ ସେ ଶବ ସହିତ ଯାଇକି ସେଠି ପହଞ୍ଚିବା ଦରକାର ସ୍ୱର୍ଗଦ୍ୱାରରେ, କିନ୍ତୁ ଠାକୁରଙ୍କ ସହିତ ସମସ୍ତେ ଯାଇଥିଲେ, ସେଥିପାଇଁ ଆଉ କେହି ତ ମିଳିନଥିଲେ। କିନ୍ତୁ ତଥାପି ବାଟ ସାରା ବହୁତ ଜାଗାରେ